ପୁରୀରେ ନିଶ୍ଚିହ୍ନ ପ୍ରାୟ ମଙ୍ଗଳା ନଦୀ। ବିଜେଡି ସରକାର ଅପାରଗତାରୁ ହନ୍ତସନ୍ତ 50,000ରୁ ଅଧିକ ଲୋକ। ପ୍ରାକୃତିକ ଜଳ ଉତ୍ସ ଏବେ ବିଷ ବଳରେ ପୂର୍ଣ୍ଣ। ଦଳ ଆବର୍ଜନା ନର୍ଦ୍ଦମା ପାଣିରେ ମୃତ ପ୍ରାୟ ଭାର୍ଗବୀର ଶାଖା। ଦଶଖଣ୍ଡ ଗାଁର 50,000ରୁ ଅଧିକ ଲୋକଙ୍କ ଜୀବନରେଖା ଭାର୍ଗବୀର ଶାଖା ମଙ୍ଗଳା ନଦୀ। ଦିନ ଥିଲା କୃଷିରୁ ନେଇ ନିତ୍ୟ ବ୍ୟବହାର ଲୋକଙ୍କ ସବୁ ଆବଶ୍ୟକତା ପୂରଣ କରୁଥିଲା ଏହି ଜଳ ଉତ୍ସ। ଥିଲା କାଚ କେନ୍ଦୁ ଭଳି ପାଣି। ଚାଷ କାମ କରି ଫେରିବା ବେଳେ ଏହାର ଆଞ୍ଜୁଳା ଆଞ୍ଜୁଳା ପାଣି ପିଇ ତୃଷ୍ଣା ମେଣ୍ଟାଉଥିଲେ ଚାଷୀ। ଆଜି କିନ୍ତୁ ଏହି ନଦୀ ମୃତ ପ୍ରାୟ। କୁଢ଼ କୁଢ଼ ଦଳରେ ଭର୍ତ୍ତି ଏଥିରେ ମିଶୁଛି ପୁରା ପୁରୀ ସହର ଯାକର ସ୍ୱେରେଜ ପାଣି, ଯାହାଫଳରେ ବିଷାକ୍ତ ହୋଇଯାଇଛି ଏହି ନଦୀ ଜଳ। ଆଉ ପାଣିରେ ପଶିଲେ ରୋଗ ହେଉଛି, ଆଉ ଏମିତି ଭାସନା ହେଉଛି ଯେ ଦିଅ ମୁଣ୍ଡ କ'ଣ ହେଇଯାଉଛି। ଆଉ ଆମେ କେମିତି ବଞ୍ଚିବୁ? ସବୁ ପିଲା ରୋଗରେ ଏମିତି ମରିବୁ? ଆମ ପିଲା ରୋଗ ସବୁ ନଈ ଦଡ଼ରେ ଘର କରୁଛୁ। ପାଣି ଅପରିଷ୍କାର ରହିଲେ ଲୋକ କେମିତି ଭଲ ହେବେ? କ୍ୟାନ୍ସର ମଶା ୟା ମଶା କାମୁଡ଼ିକିରି ଦେହ ମୁଣ୍ଡ ବି କୁଣ୍ଡିଆ ହେଇଯାଉଛି। ପିଲାମାନେ ବି ଖାସ ଫାସ ରୋଗରେ ପଡ଼ୁଛନ୍ତି। ଆମେ ବି ଅସୁରକ୍ଷିତ, ସଞ୍ଜବେଳେ ଘରୁ ଆମେ ବସିପାରୁନୁ, ଏଠି ନାଲି ପାଣି ଆସୁଛି ସବୁ। ଭାର୍ଗବୀର ଶାଖା ନଦୀ ମଙ୍ଗଳା ହରଚଣ୍ଡୀ ମୁହାଣରେ ସମୁଦ୍ରରେ ମିଶିଛି। ସହର ଯାକର ସ୍ୱେରେଜ ପାଣି ମଙ୍ଗଳା ନଦୀରେ ମିଶିବାରୁ ପୁରୀ ସଦର ଅଞ୍ଚଳର ଖଡ଼ିପଡ଼ା, କୋରୁଅ, କାଶୀ ଜଗନ୍ନାଥପୁର, ଗୋଲାସାହି, ରେବତୀ ରମଣ, ମଲ୍ଲିକ ସାହି, ଭୋଇ ସାହି, କଣ୍ଠପୁରର ସାତପାଟଣା, ମଙ୍ଗଳାଘାଟ, ପାର୍ବତୀପୁର, ପାଇକ ସାହି ଓ ଭାଗବତ ପାଟଣା ଭଳି 10ଟି ଗାଁର ଗାଁ ଲୋକେ ନାହିଁ ନଥିବା ହୀନସ୍ଥା ହେଉଛନ୍ତି। ଏକଦା ଯେଉଁ ଗାଁ ଲୋକଙ୍କ ପାଇଁ ମଙ୍ଗଳା ନଦୀ ଥିଲା ଜୀବନରେଖା, ଏବେ ସେହି ଗାଁ ଲୋକଙ୍କ ଜୀବନ ହୋଇପଡ଼ିଛି ଅସ୍ତବ୍ୟସ୍ତ। ନଦୀର ପ୍ରଦୂଷଣ ଯୋଗୁଁ ଏବେ ଗାଁରେ ବି ପାଣି ବ୍ୟବହାର ଅନୁପଯୋଗୀ। ମଙ୍ଗଳା ନଈର ପୁନରୁଦ୍ଧାର ସହ ସ୍ୱେରେଜ ଟ୍ରିଟମେଣ୍ଟ ପ୍ଲାଣ୍ଟ ସ୍ଥାନାନ୍ତର ନକଲେ ଆନ୍ଦୋଳନ କରିବାକୁ ଚେତାବନୀ ଦେଇଛନ୍ତି ଅଞ୍ଚଳବାସୀ। ୟା ପୂର୍ବରୁ ପୂର୍ବ ପାଖରେ ଆମେ ମିଟିଂ କରିଥିଲୁ, ମିଟିଂରେ ଯେତେବେଳେ ଆମେ ଜିଲ୍ଲାପାଳ ଯିବା କରୁଛୁ ଇଚ୍ଛା କରୁଛୁ, ସେତେବେଳେ ସେ ମନା କରିଲେ। ନେତା କହିଲେ ଯେ ଜିଲ୍ଲାପାଳଙ୍କୁ ଯାଉନି, ମୁଁ ସବୁ କରିଦେବି। ନେତା କହିଲେ ସେ ନିରବ ରହିଗଲେ, ସମସ୍ତେ କହିଲେ ହଉ ସବୁ କରିବେ କ'ଣ। ଇଏ ଗତ ହେଇଗଲା 2-3 ବର୍ଷ ହେଇଗଲା ବିଜେଡ଼ି ସରକାର ଅମଳରେ ଏଇଟା ହେଇଥିଲା। ଇଏ କହିଲେ ମୁଁ ସବୁ କରିଦେବି ନା, ଆମ ପଞ୍ଚାୟତର ନେତା କହିଲେ ଯେ ମୁଁ ସବୁ କରିଦେବି। କହିଲେ ଆମେ ଏଣେ ସଢ଼ୁଛୁ ରୋଗରେ କ'ଣ, ଲୋକ ଗାଈ ଗୋରୁ କୁକୁର ବି ପାଣି ପିଉନାହାନ୍ତି ତା ଦେହରୁ। ପ୍ରଥମଟି ହେଉଛି ନଦୀରେ ଦଳ ଏତେ ସଂଖ୍ୟାରେ ହେଇଛି, ନଦୀ ଟୋଟାଲି ପୁରା ଦଳ ସହିତ ନଦୀଟା ବି ଆଗକୁ ଲୀନ ହୋଇଯିବ ନଦୀଟା। ତ ସେଠାରେ ମଙ୍ଗଳାଘାଟ ପାଖରେ ଜଳଭଣ୍ଡାର ଏକ ହୋଇଛି, ଆପଣମାନେ ଦେଖିପାରିବେ। ଜଳଭଣ୍ଡାର ଯୋଗୁଁ ସେଠାରେ ପାଣି ବନ୍ଦ କରି ରଖାଯାଉଛି, ପାଣିର ରୁଟ୍ ଜଳ ଯେଉଁ ନଦୀର ଅଲଗା ରୁଟ୍ରେ ପାଣି ଛଡ଼ା ହେଉଛି, ଚନ୍ଦନପୁର ରୁଟ୍ରେ ପାଣି ଛଡ଼ା ଯାଉଛି। ତ ସେଥିପାଇଁ ଏଠି ପାଣି ହିଁ ଆସୁନାହିଁ, ପାଣି ଯେଉଁ ପାଣି ଯେଉଁ ଫ୍ଲୋ ହୁଏ ବର୍ଷାର ଯେଉଁ ବନ୍ୟା ପାଣି ଆସେ, ବନ୍ୟା ପାଣି ବି ଆସିବା ବନ୍ଦ ହୋଇଗଲାଣି। ଦ୍ୱିତୀୟତଃ ଆମର ନଦୀ ଯେପରି 10-15 ବର୍ଷ ହେଲାଣି ନଦୀରେ ନଳା ନର୍ଦ୍ଦମା ପାଣି ପଡ଼ି ନଦୀର ପୁରା ଲେୟାର ପୁରା ଫୁଲ୍ ହୋଇଗଲାଣି ଏତେ, ତ ସେଇଟା ଖନନ ନିହାତି ଦରକାର। ତ ସେ ନଦୀ ଖନନ ଦ୍ୱିତୀୟତଃ ମୁଦ୍ଦା ରହିଲା ଆମର। ତୃତୀୟ ମୁଦ୍ଦା ହେଉଛି ସୁରଜ ଟ୍ରିଟମେଣ୍ଟ ପ୍ଲାଣ୍ଟରୁ ଯେଉଁ ପୁରା ପ୍ରଦୂଷିତ ଏତେ ଦୁର୍ଗନ୍ଧ ପାଣି ଯେଉଁ ଆସୁଛି, ତ ସେଥିପାଇଁ ସମସ୍ତେ ଆଫେକ୍ଟେଡ୍ ହେଉଛନ୍ତି। ମଶା ଡାଁସ ସବୁ ହେଉଛି, ସମସ୍ତଙ୍କର ଦେହରେ ସ୍କିନ୍ ଡିଜିଜ୍, ସ୍କିନ୍ ଡିଜିଜ୍ଠୁ ଆରମ୍ଭ କରି ଜୀବଜନ୍ତୁ ସମସ୍ତେ ଆଫେକ୍ଟେଡ୍। ସେ ସ୍ୱେଜ୍ ଟ୍ରିଟମେଣ୍ଟ ପ୍ଲାଣ୍ଟ ସ୍ୱତନ୍ତ୍ର ରୂପେ ବନ୍ଦ କରାଯାଉ। ମିନିମମ୍ 30,000-40,000 ଲୋକ ଏଥିରେ ଆଫେକ୍ଟ ହେଉଛନ୍ତି। ଏ କଥା ବାରମ୍ବାର ଜିଲ୍ଲା ପ୍ରଶାସନକୁ ଅନୁରୋଧ କରିବା ସତ୍ତ୍ୱେ ବି ବା ଜଣାଇବା ସତ୍ତ୍ୱେ ବି ଏହାର କିଛି କାର୍ଯ୍ୟପନ୍ଥା ସରକାର ହାତକୁ ନେଉନାହାନ୍ତି। କିନ୍ତୁ ଗୋଟେ ଛୋଟିଆ ଜିନିଷଟେ ଟ୍ରିଟମେଣ୍ଟ ପ୍ଲାଣ୍ଟ ସହିତ ସେ ନଳା ଦୁଇଟାକି ଯଦି ଯୋଡ଼ି ହୁଅନ୍ତା, ତାହେଲେ ନିଶ୍ଚିତ ଭାବରେ ମଙ୍ଗଳା ନଦୀକି ମଇଳା ପାଣି ଯାଆନ୍ତାନି। ଏବଂ ମଙ୍ଗଳା ନଦୀର ଯେଉଁ ପାଣି, ଯେଉଁ ସମୁଦ୍ର ପାଣି ଏବଂ ମଙ୍ଗଳା ପାଣି ଯେଉଁ ଯିବା ଆସିବା ଯେଉଁ ହୁଏ, ଯେଉଁ ଆମର ଅଛି ହରଚଣ୍ଡୀ ମୁହାଣ, ମୁହାଣ ପାଖରେ ବାଲି ହେଇଯାଇଛି, ପୋତି ହେଇଯିବାରୁ ପାଣି ଯିବା ଆସିବା କରିପାରୁନି, ଯେଉଁଟାକି ପାଣି ପୁରା ଏକଦମ ରହିବା ଦ୍ୱାରା ପୁରା ଏକଦମ ଦୁର୍ଗନ୍ଧରେ ସେ ଅଞ୍ଚଳବାସୀ ବର୍ତ୍ତମାନ କାଛୁ କୁଣ୍ଡିଆ ଏମିତିକି କ୍ୟାନ୍ସର ବେମାରୀ ପର୍ଯ୍ୟନ୍ତ ଗଲାଣି। ଅଞ୍ଚଳବାସୀଙ୍କ ବାରମ୍ବାର ଅନୁରୋଧ ସତ୍ତ୍ୱେ କୌଣସି ପଦକ୍ଷେପ ନେଇନାହିଁ ପ୍ରଶାସନ। ଏ ପ୍ରସଙ୍ଗରେ ସଦର ବ୍ଲକ ଅଧ୍ୟକ୍ଷଙ୍କ ପ୍ରତିକ୍ରିୟା, ପୂର୍ବ ବିଜେଡି ସରକାର ଅପାରଗତାକୁ ଆଣିଛି ପଦାକୁ। କେବଳ ସ୍ୱେରେଜ ଟ୍ରିଟମେଣ୍ଟ ପ୍ଲାଣ୍ଟର ପାଣି ପାଇଁ ନୁହେଁ, ଦୁଇଟି ବଡ଼ ଡ୍ରେନ୍ର ଆବର୍ଜନା ଜଳ ବି ସିଧାସଳଖ ମିଶୁଛି ମଙ୍ଗଳା ନଈରେ। ଏବେ ଜିଲ୍ଲାପାଳ କହିଛନ୍ତି ଶୀଘ୍ର ସମସ୍ୟାର ସମାଧାନ କରିବେ। ଏଠାରେ ଦୁଇଟି ପୁରା ଓପନ୍ ଡ୍ରେନେଜ୍ ରହିଛି,
सेटा को से माने सीरे जो ट्रीटमेंट प्लांट को कनेक्शन किछे करी नहांती तेनो आमर दाबी होची ए ओपन ड्रेनेज को ट्रीटमेंट प्लांट सहित संजोग करा जाओ एवं ट्रीटमेंट प्लांट जो आगरे जो जलटा निष्कासन हो जाउची से पानीटा को डायरेक्ट समुद्र सहित कनेक्ट करा जाओ अवहेला निश्चित भाव में प्रशासन एवं एथपाई मध्य जनसाधारण मध्य दायी कारण जनसाधारण मत सोइथले एक्चुअली कारण इक्वाली माने प्रशासन दायी हवा संगे संगे जनसाधारण मध्य सुंदर भाव में निद्रे सोइछन्ति जनसाधारण सचेतनता नहीं तेनाली वर्तमान यह एक जन आंदोलन रूप नौचे जदि यह तुरंत माने माँ जो आम मंगला नदी माँ जो विष बलय भितर अच्छी उद्धार न करा जाए माँ विकल हो कांदुची ताले निश्चित भाव यह जन आंदोलन रूप नब भविष्य सन्देह अवकाश नहीं लेवल क्या कौन धरिकी कागज पत्र कर पब्लिक मीटिंग होना तेणु लोक मान मत नहीं ना जबरदस्त कर सरकार तेणु आम या विरोध करुचु ये प्लांटेस ये ट्रीटमेंट प्लांट है तुरंत ये उठे दि जाए अभियोगी आसी तो आम प्रथम से क्षेत्र परिदर्शन कलापर आम गोटे क्लीयर पिक्चर पाई विभिन्न विभाग भी विभिन्न मेथड थाए तो आम वन्स गोटे क्लीयर पिक्चर पाइबा देन आम गोटे आपरे डिसीजन नहीं कार्यकारी कर प्रदूषित नदी जो विपद में पड़ी लोकों जीवन मंगला नईर पुनरुद्धार पर ग्रामवासी एक क्रियानुष्ठान कमिटी गढ़ी खूब शीघ्र प्रशासन दृष्टि आकर्षण करेंगे समाधान नहले आंदोलन करेंगे चेतावनी देखते पूरी भिडियो जर्नालीस्ट गणेश दास सनातन भोई विक्रम परिडा आलोक आशुतोष और प्रियदर्शन महांती रिपोर्ट अर्गस न्यूज आउ तू एमआरटी तू बीएससी ऑप्टोमेट्री तू कोन करबू बीएससी इन मेडिकल लैबोरेटरी टेक्नोलॉजी रिया तू बीएससी इन ईएमटी तू बीएससी इन एनेस्थेसिया टेक्नोलॉजी आउ तू बीएससी इन ऑपरेशन थिएटर टेक्नोलॉजी अच्छा रोजी तू कोन पढिबू मु तो पीपीटी पढिबी अच्छा मैं कोठी पढिबा साई नर्सिंग एंड हेल्थ साइंस कॉलेज साई हेल्थ साइंस कॉलेज रे पढिबा ओ सभी को स्वास्थ्य सेवा जगाई दो जदि आपणक आम भिडियोटी भल लगा तेब आम चैनल को लाइक शेयर और सब्सक्राइब करने को जमा भी भूलं। जदि आपणक आम भिडियोटी भल लगा तेब आम चैनल को लाइक शेयर और सब्सक्राइब करने को जमा भी भूलं।